ମାଛ ନବ ମାଛ କିଲୋ 60 ଟଙ୍କା। ଦେଶୀ ମାଛ, ପୋଖରୀ ମାଛ, ମାଛ ନିଅ ମାଛ। ତମେ ଗୋଟେ ଲୋକ ଏଇଠି ମାଛ ବିକୁଛ। ମୁଁ ତମକୁ ଗାଁ ସାରା ଖୋଜି ଆଇଲିଣି, କୋଉଠି ପାଉନେଇ। ତମେ ଲାଷ୍ଟକୁ ମାଛ ବିକିଲ ମାଛ। ଆରେ, ମୁଁ ଯଦି ଜାଣିଥାନ୍ତି ତମେ ମାଛ ବିକିବ, ମୁଁ ତମ ଭଳିଆ ମାଛ ବାଲାକୁ ବାହା ହେଇନଥାନ୍ତି, ବୁଝିଲ? ଆରେ, ମାଛ ବିକିନି କ'ଣ ହେଇଗଲା ସେଠୁ? ମୋ ସାଙ୍ଗରେ ତ ଅରିନ୍ଦମ, ସିଏ ହେଇ ପରିବା ଦୋକାନ କରିଛି। ମୋ ସାଙ୍ଗରେ ତ ହେଇ ବାବୁସାନ, ସିଏ ହେଇ ବରା ଦୋକାନ ଖୋଲିକି ବସିଛି। ମୁଁ ମାଛ ବିକିନି, ସେଠୁ କ'ଣ ହେଇଗଲା? ତୋ ପ୍ରେଷ୍ଟିଜ ପଳେଇଲା। ଶଳା, ମୁଁ ଆଜି ଘରକୁ ପଳେଇମି, ବୁଝିଲ? ମୋ ବାପାକୁ ଫୋନ କରି କହିମି ତମ ଜ୍ୱାଇଁ ମାଛ ବିକୁଛନ୍ତି ମାଛ। ତାପରେ ତମ ଇଜ୍ଜତ ଯେତେବେଳେ ହୁତୁ ହୁତୁ ହେଇକି ବଢ଼ିବ, ତାପରେ ତମେ ଜାଣିପାରିବ, ବୁଝିଲ? ମୁଁ ତ କହିମି ତମେ ଗୋଟେ ଆଇଁଷିଆ, ତମେ ଗୋଟେ ନାସନା, ତମେ ଗୋଟେ ମାଛ ବାଲା, ବୁଝିଲ? ଆରେ, ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନା? ମାଛ ମୁଁ ମୋ ପାଇଁ ବିକୁନାହିଁ, ବୁଝିଲ? ମାଛ ମୁଁ ତମ ପାଇଁ ବିକୁଛି। ତମେ ଦିଟା ଭଲରେ ଖାଇକି ଶୋଇବ, ବୁଝିଲ? ଆଉ ଆଜି ଯୋଉ କହିଲ ତମେ ମତେ ମାଛ ବାଲା, ମତେ ବହୁତ ବାଧିଲା, ବୁଝିଲ? ତମକୁ କ'ଣ ବାହା ହେଇଥିନି ମାଛ ବାଲା ନାଁ ଶୁଣିବାକୁ? ଏଁ, ମୁଁ ଯାହା ଡାକିଛି ଠିକ ଡାକିଛି, ବୁଝିଲ? ତମେ ମାଛ ବିକୁଛ, ଆଉ କ'ଣ ତମକୁ ଡାକିମି ଦହିବାଲା, ବୁଝିଲ? ତମ ଭଳିଆ ଆଇଁଷିଆକୁ ମାଛ ବାଲା ହିଁ ଡାକିବା ଦରକାର, ବୁଝିଲ? ଆମ ମାଛ ବିକିନି କ'ଣ ହେଇଗଲା ସେଠୁ? ତମେ ମତେ ବାଧ୍ୟ କରିଛ ମାଛ ବିକିବାକୁ, ବୁଝିଲ? ଆରେ, ମୁଁ ଆଜି ଯଦି ମାଛ ନ ବିକିଥାନ୍ତି, ତମେ ଆଜି ପର୍ଯ୍ୟନ୍ତ ବଞ୍ଚି ନଥାନ୍ତ, ବୁଝିଲ? ମାଟି ଉପରେ ଶୋଇଥାନ୍ତ। ମୁଁ ତ ତମକୁ କହିମି ତମେ ଗୋଟେ କାଳୁନି, ତମେ ଗୋଟେ ନାଗୁନି, ତମେ ଗୋଟେ ଶିଆଳିନି, ତମେ ଗୋଟେ ବିଲୁଣି, ବୁଝିଲ?